ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ କପ୍ ସୁଜିରେ କିପରି ଆମେ ପିଲାମାନଙ୍କ ପାଇଁ ଟିଫିନ୍ ବନେଇବା, ମୁଁ ଆଜି 5ଟି ରେସିପି ଆପଣମାନଙ୍କୁ କହିବି। ପ୍ରଥମେ ସୁଜିକୁ ନେବା, ତାପରେ କଡ଼େଇରେ ତେଲ ଗରମ କରି ସୁଜିକୁ ଭଲ ଭାବେ ଭାଜି ନେବା। ସୁଜି ଭଲ ଭାବେ ଭାଜି ହେଇସାରିବା ପରେ ସେଥିରେ ଗୋଟେ କପ୍ କ୍ଷୀର ଦେଇଦେବା। ତାପରେ କ୍ଷୀରକୁ ସୁଜିକୁ ଭଲ ଭାବେ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ତାପରେ କିଛି ଚିନିକୁ ଦେଇଦେବା। ତାପରେ ଟିକେ ଲୁଣ ଆଉ ଗୋଟେ ଗୁଜୁରାତି ପକାଇଦେବା। ଦେଖନ୍ତୁ, ଆମର ସୁଜି କ୍ଷୀରି ଏବେ ରେଡ଼ି ହେଇଗଲା। ତାପରେ ମୁଁ କିଛି ସୁଜି ନେଇଛି, ସେଥିରେ କିଛି ଦହି ପକାଇଦେବି। ପରେ ଦହି ସୁଜିକୁ ଭଲ ଭାବେ ଫେଣ୍ଟି ନେବା। ସେଥିରେ କିଛି ଲୁଣ ପକାଇ ଭଲ ଭାବେ ଗୋଳାଇ ଦେବା। ଦେଖନ୍ତୁ, ସୁଜିକୁ ଭଲ ଭାବେ ଫେଣ୍ଟି ନେବେ। ସେଥିରେ କିଛି ଖାଇବା ସୋଡ଼ା ପକାଇଦେବା। ତାପରେ ତାୱାଟି ବସାଇ ଦେଇ ସେଥିରେ କିଛି ତେଲ ପକାଇ ଆମେ ସେ ବ୍ୟାଟରକୁ ଦେଇ ଦେଇ ଚକୁଳି ପିଠା କରିବା। ସୁଜିକୁ ଭଲ ଭାବେ ଚକୁଳି ପରି ରେସିପି ଦେଇଦେବା। ତାପରେ ପୁଣି କିଛି ତେଲ ବୁଲାଇ ଦେବା, ଯେପରି ପିଠାଟି ଭଲ ଭାବେ ଉଠିବ। ଦେଖନ୍ତୁ, ଆମ ପିଠା ଏବେ ରେଡ଼ି ହେଇଯାଇଛି। ତାପରେ ଆମେ ସେଇ ବ୍ୟାଟରରେ କିଛି ପିଆଜ, କିଛି କଞ୍ଚା ଲଙ୍କା, କିଛି ଭେସୁଙ୍ଗା ପତ୍ର ପକାଇ ତାକୁ ଭଲ ଭାବେ ମିଶାଇ ଦେବା ମୋର। ତାପରେ ଏବେ ବଘରା ଚକୁଳି ତିଆରି କରିବା। ଦେଖନ୍ତୁ, ବଘରା ଚକୁଳି ଏବେ ରେଡ଼ି ହେଇଗଲାଣି। ତାକୁ ଲେଉଟେଇ ଦେବା। ଆପଣ ଏହି ଚକୁଳିକୁ ଯେକୌଣସି ତରକାରୀ କିମ୍ବା ସକ୍ସରେ ଖାଇପାରିବେ। ତାପରେ କଡ଼େଇରେ ତେଲ ବସାଇଥିଲି, କିଛି ଜିରା, କିଛି ପିଆଜ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ପକାଇଦେବା। ରେ କିଛି ସୁଜି ପକାଇ ନେବା। ସୁଜିକୁ କିଛି ସମୟ ପାଇଁ ତେଲରେ ଭାଜି ନେବା। କିନ୍ତୁ ସୁଜିକୁ ଭଲ ଭାବେ ଭାଜି ନେବେ, ଯେପରି ସୁଜି କଞ୍ଚା ନ ରହେ। ସୁଜିକୁ ଲାଲ କରି ଭାଜି ନେବା। ସୁଜି ଭାଜି ହେବା ପରେ କିଛି ପାଣି ଦେଇଦେବା। ତାପରେ କିଛି ହଳଦୀ, କିଛି ଲୁଣ ପକାଇ ତାପରେ କିଛି ଟମାଟୋ ପକାଇଦେବା। ଦେଖନ୍ତୁ, ଆମର ଉପମା ଏବେ ରେଡ଼ି ହେଇଯାଇଛି। ତାପରେ ମୁଁ କଡ଼େଇରେ କିଛି ପାଣି ବସାଇଥିଲି, ସେଥିରେ ଟିକେ ହଳଦୀ, ଲୁଣ ପକାଇ ପାଣିକି ଭଲ ଭାବେ ଫୁଟେଇ ନେବା। କିଛି ସୁଜିକୁ ପକାଇ ଦେଇ ତାକୁ ଭଲ ଭାବେ ଜନ୍ତି ନେବା। ଆପଣ ଆକୁ ଭଲ ଭାବେ ଜନ୍ତି ଯେକୌଣସି କେକ୍ ଭଳି ତାକୁ ଦେଇପାରିବେ। ମୁଁ ଏହିପରି ଥାଳିଆରେ ତେଲ ଲଗାଇ ସେ ଯନ୍ତଣୀ ଗୁଡ଼ିକ ସେଥିରେ ଭଲ ଭାବେ ମିଶାଇ ନେବି। ତେଲ ହାତ କରି ଏହିପରି ଭାବେ ଥାଳିଆ ସହିତ ଆପଣ ସେଟ୍ କରିନେବେ। ତାପରେ କିଛି କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ସୋରିଷ ତେଲରେ ପକାଇ ବଘରା ତା ଉପରେ ଦେଇନେବା। ବଘରାକୁ ଭଲ ଭାବେ ସେଥିରେ ମିଶାଇ ଦେବା। ତାପରେ ଦେଖନ୍ତୁ, ଏ କେତେ ସୁନ୍ଦର ଦେଖାଯାଉଛି, ଆପଣ କେକ୍ ପରି ଦେଖାଯାଉଛି। ଆପଣ ଏହିପରି କରିକି ଆମ ପିଲାମାନଙ୍କୁ ଦେଇପାରିବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ସୁଜି କ୍ଷୀରି, ଚକୁଳି ପିଠା, ବଘରା ଚକୁଳି ଆଉ ସୁଜି କେକ୍।